ବାରିପଦାରେ ଦେବୋତ୍ତର ସମ୍ପତ୍ତି ହରିଲୁଟ୍, ଏକର ଏକର ଜମିର ମିଳୁନି ହିସାବ, କିଏ ନେଇଗଲା ଠାକୁରଙ୍କ ଜମି। ମୟୂରଭଞ୍ଜ ଗଡ଼ଜାତ ରାଜ୍ୟ ଓଡ଼ିଶା ସହ ମିଶିବା ପରେ ସ୍ୱତନ୍ତ୍ର ଜିଲ୍ଲା ଭାବେ ଶାସିତ ହେଲା। ରାଜା ଶାସନ ଅମଳରେ ମଠ ଓ ମନ୍ଦିରଗୁଡ଼ିକର ପ୍ରଚଳିତ ଦେବନୀତି ସରକାର ଅବ୍ୟାହତ ରଖିବେ ବୋଲି ଚୁକ୍ତି ହୋଇଥିଲା। ଏହି ସମସ୍ତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ ଦେବୋତ୍ତର ବିଭାଗ ହାତରେ ନ୍ୟସ୍ତ ରହିଥିବା ବେଳେ ଦେବୋତ୍ତର ବିଭାଗର ପରିଚାଳନାଗତ ଅପାରଗତା ଏବଂ କିଛି ବିଭାଗୀୟ ଅସାଧୁ ଅଧିକାରୀ ଓ କର୍ମଚାରୀଙ୍କ କାରଣରୁ ଏହାର ହରିଲୋଟ ହୋଇଛି। ଠାକୁରଙ୍କ ନାମରେ ରହିଥିବା ଦେବୋତ୍ତର ସମ୍ପତ୍ତି ବିକ୍ରି କିମ୍ବା ହସ୍ତାନ୍ତର ହୋଇପାରିବ ନାହିଁ ବୋଲି ସ୍ପଷ୍ଟ ଆଇନ ରହିଥିବା ବେଳେ ଆଇନର ଖୋଲାଖୋଲି ଉଲ୍ଲଂଘନ କରାଯାଇ ଠାକୁରଙ୍କ ହଜାର ହଜାର ଏକର ସମ୍ପତ୍ତି ହଡ଼ପ ହୋଇଛି। ମାନେ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଯିଏକି ବିଶ୍ୱ ଦେବତା, ତାଙ୍କର ଯେତିକି ଜମି ଅଛି, ମାନେ ସେ ଜମିର ଯଦି ବର୍ଷେ ତା'ର ସମ୍ପୂର୍ଣ୍ଣ ଟଙ୍କା ଆସିପାରିବ, ସେଗୁଡ଼ିକ ଯଦି ଆଦାୟ ହୋଇପାରିବ, ତାହେଲେ ହାରାହାରି ମାନେ ପାଞ୍ଚ ବର୍ଷ ଚଳିବେ, ଶ୍ରୀଜଗନ୍ନାଥଙ୍କର ଖର୍ଚ୍ଚ ଚଳିପାରିବ। ସେମାନେ କ'ଣ ପାଇଁ ସେ ଜବରଦଖଲ ଗୁଡ଼ାକୁ ଉଠେଇକି ତାକୁ ପ୍ରଭୁଙ୍କୁ ସେ ଜମିଗୁଡ଼ାକ ଫେରସ୍ତ ଆମର ଦେବୋତ୍ତର ବିଭାଗକୁ ଆଣିପାରୁନାହାନ୍ତି, ବଡ଼ ଦୁଃଖ ଲାଗେ। ଚିନ୍ତା କଲାବେଳକୁ ଭାରି ଦୁଃଖର ବିଷୟ। ମୁଁ ବହୁତ ଥର ଟ୍ରାଏ କରିଛି ଦେବୋତ୍ତର ବିଭାଗକୁ ରିଭ୍ୟୁ କରିବା ପାଇଁ, କିନ୍ତୁ ବହୁତ କଷ୍ଟରେ କାଲି ତାଙ୍କର ସପୋର୍ଟର ଆସିଥିଲେ, ଆଉ ବାରିପଦା ତହସିଲଦାର ତାଙ୍କ ସାଙ୍ଗରେ ଆସିଥିଲେ। ମୁଁ କାଲି ଯେତେବେଳେ ତାଙ୍କୁ ବହୁତ ଜିନିଷ ଜାଣିବା ପାଇଁ ଚାହିଁଲି, ତାଙ୍କ ପାଖରେ କିଛି କାଗଜପତ୍ର ନାହିଁ। ତାର ଅର୍ଥ ଏଠି ମିଳିଜୁଲି ସରକାର ପୁରା ମିଶିକରି ଇଏ ବିଜେଡ଼ିର ଯେଉଁ ଏଠି ଏଜେଣ୍ଟ ଅଛନ୍ତି ତାଙ୍କ ସାଙ୍ଗରେ ମିଳିମିଶି ଏ ଜାଗାବାଡ଼ିକୁ ପୁରା ସଫା କରିଛନ୍ତି। ବହୁ ସରକାରୀ କାର୍ଯ୍ୟାଳୟ ସହିତ ବାରିପଦା ପୌର ପରିଷଦ କାର୍ଯ୍ୟାଳୟ, ବହୁ ଲୋକଙ୍କ ଘର, ବାରିପଦାର କିଛି ନାମିଦାମୀ ହୋଟେଲ ଏବେ ବି ଠାକୁରଙ୍କ ଦେବୋତ୍ତର ଜମିରେ ରହିଥିବା ବେଳେ ବହୁ ଦେବୋତ୍ତର ଜମି ପ୍ରଭାବଶାଳୀ ଲୋକଙ୍କ କବ୍ଜାରେ ରହିଛି। କିଛି ଜମିକୁ ଚଞ୍ଚକତା କରି ବିଗତ ଭୂ ବନ୍ଦୋବସ୍ତ ସମୟରେ କିଛି ପ୍ରଭାବଶାଳୀ ଲୋକ ନିଜ ନାମକୁ ରେକର୍ଡ ସଂଶୋଧନ କରାଇ ନେଇଥିବା ସହିତ ଉକ୍ତ ଜମିକୁ ପ୍ଲଟିଂ କରି ବହୁତ ଚଢ଼ା ଦରରେ ବିକ୍ରି କରାଯାଉଥିବାର ଅଭିଯୋଗ ହୋଇଛି। ଏ ଜାଗାରେ ଜଗନ୍ନାଥଙ୍କ ଜମିକୁ ସରକାର ମ୍ୟାକ୍ସିମମ୍ ଏନକରେଜ୍ କରିଯାଇଛନ୍ତି, ନିଜ ଖାତାକୁ ଉଠେଇ ନେଇଛନ୍ତି। ସେଠି ଆଉ ବାହାର ଲୋକଙ୍କୁ କ'ଣ ଦୋଷ ଦେବା? ସରକାରୀ ଜମି ଯେଉଁ ଗୁଡ଼ାକ ସେଗୁଡ଼ାକ ମାନେ ଠାକୁରଙ୍କ ଜମି ସରକାର ଯୋଗା ନେଇଛନ୍ତି, ଆଗ ଫେରାଇ ଦିଅନ୍ତୁ, ସେଇଟା ଗୋଟେ ଏକ୍ସାମ୍ପଲ୍ ହେବ। ତାପରେ ଯେଉଁମାନେ ଏନକରେଜ୍ କରିଛନ୍ତି ସେ ଜମିକୁ ନେଇ ଆଣିକି ଜଗନ୍ନାଥଙ୍କର ରୋଜଗାର ହେଇପାରିଲା ରକମ କିଛି ବ୍ୟବସ୍ଥା କରନ୍ତୁ। ଜବରଦଖଲ ଯେଉଁ ଜମି ହେଇଛି ଏଇଟା ବହୁତ ଲଙ୍ଗ ଷ୍ଟାଣ୍ଡିଂ ଇସ୍ୟୁ ରହିଛି, ଗୋଟେ ନୂଆ ଡେଭଲପମେଣ୍ଟ ହେଇଛି। 7 ତାରିଖକୁ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ କୋର୍ଟରେ ଡିସିଜନ୍ ନିଆ ହେଇଛି କି ରାଜଗୋବିନ୍ଦପୁର ତହସିଲ, ବାରିପଦା ତହସିଲ ଆଉ ବେତନୋଟି ତହସିଲରେ ଯେଉଁ ଦେବୋତ୍ତର ଜମିରେ ବିଲ୍ଡିଂସ ଅଛି ତାକୁ ଡେମଲିସନ୍ କରାଯିବ, ଆଉ ତହସିଲଦାରମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ୱିଦିନ୍ ଅ ଫୋର୍ଟନାଇଟ୍ ଏଇଟା କମ୍ପ୍ଲାଇ କରିବେ। ଠାକୁରଙ୍କ ଏହି ଭୂ ସମ୍ପତ୍ତିଗୁଡ଼ିକୁ ଉଦ୍ଧାର କରିବା ପାଇଁ ଦୀର୍ଘ ବର୍ଷ ଧରି ଜିଲ୍ଲାବାସୀଙ୍କ ପକ୍ଷରୁ ଦାବି ହୋଇଆସୁଥିଲେ ମଧ୍ୟ ନା ଜିଲ୍ଲା ପ୍ରଶାସନ ନା ରାଜ୍ୟ ସରକାର କେହି ବି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।